ଯଦି ଭୁଲରେ ବି ଆପଣ ଏ ଭିଡ଼ିଓକୁ ରାତିରେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ସେଭ୍ କରନ୍ତୁ, କାଲି ସକାଳେ ଦେଖିବେ। ନହେଲେ ଆପଣଙ୍କୁ ରାତିରେ ନିଦ ବି ନ ହେଇପାରେ। ଆମ ଉତ୍ତରପ୍ରଦେଶରେ ଗୋଟେ ଜିଲ୍ଲା ଅଛି ଅମରୋହା। ସେ ଜିଲ୍ଲାରେ ଗୋଟେ ଛୋଟିଆ ସା ଗାଁ ପଡ଼େ ବାବନଖେଡ଼ି। ସେଠୁ ଗୋଟେ ଅନଏକ୍ସପେକ୍ଟେଡ୍ ଖବର ଶୁଣିବାକୁ ମିଳୁଛି ପୋଲିସକୁ କି ଜଣଙ୍କ ଘରେ ସାତଟା ଲୋକ ମରିକି ପଡ଼ିଛନ୍ତି। ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା, ଜଣାପଡ଼ିଲା କି ସେ ସାତଟା ଲୋକ ହେଉଛନ୍ତି ଗୋଟିଏ ପରିବାରର, ଯିଏକି ହେଉଛନ୍ତି ଶବନମର ବାପା, ମା, ବଡ଼ ଭାଇ, ବଡ଼ ଭାଇର ସ୍ତ୍ରୀ, ସାନ ଭାଇ, କଜିନ୍ ଆଣ୍ଡ ଗୋଟେ ସାନ ଭାଇର ଛୁଆ, ଯିଏକି ଶବନମର ଭଣଜା। ତ ଏଠି ଶବନମ ତାହେଲେ କିଏ? ଦେଖନ୍ତୁ, ଶବନମ ହେଉଛି ଜଣେ ୱେଲ୍ ଏଜୁକେଟେଡ୍ ମହିଳା, ଯିଏକି ସ୍କୁଲରେ ପିଲାମାନଙ୍କୁ ପଢ଼ାଏ। ଆଣ୍ଡ ଯେଉଁ ସାତଟା ଲୋକ ମଲେ, ସିଏ ହେଉଛନ୍ତି ତାରି ଫ୍ୟାମିଲି ମେମ୍ବର। ବାସ୍, କେବଳ ଶବନମ ହିଁ ମରିନଥିଲା। ତ ଏଠି ଟିକେ ପୋଲିସକୁ ଡାଉଟ୍ ହେଲା କି ଗୋଟେ ପରିବାରର ସାତଟା ଲୋକକୁ ମାରି ଦିଆଗଲା, କହିବାକୁ ଗଲେ ପୁରା ପରିବାରକୁ ଶେଷ କରିଦିଆଗଲା କେବଳ ଜଣକୁ ଛାଡ଼ିକି। ଆଉ ସେ ଜଣେ କେବଳ କାହିଁକି ଶବନମ? ଶବନମକୁ ହିଁ କାହିଁକି ଛଡ଼ାଗଲା? ବାକି ସମସ୍ତଙ୍କୁ କାହିଁକି ମରାଗଲା? ଶବନମକୁ ଯେତେବେଳେ ପଚରାଗଲା, ଶବନମର କହିବା ହେଲା କି ସେ ରାତିରେ ସମସ୍ତଙ୍କ ସହ କଥା ହେଇକି ଯେମିତି ନର୍ମାଲି ଶୁଏ, ସେ ସବୁଦିନ ପରି ଶୋଇଲା। କିନ୍ତୁ ସକାଳୁ ଉଠିଲା ବେଳକୁ ସେ ଦେଖିଲା ତାଙ୍କ ଘରେ ସମସ୍ତେ ଲାଶ ହେଇକି ପଡ଼ିଛନ୍ତି। ପୋଲିସ ଏଠୁ ପୁରା କନଫର୍ମ ହେଇଗଲା, ହଉ ନ ହଉ ଶବନମର ହିଁ ହାତ ଅଛି ତା ଫ୍ୟାମିଲିର ମର୍ଡର ପଛରେ। କାହିଁକି ନା ଯେଉଁଦିନ ପୋଲିସ ଶବନମ ଘରୁ ତାଙ୍କ ପରିବାରର ଲାଶ କଲେକ୍ଟ କଲା, ସେଦିନ ପୋଲିସ ପୁରା ତାଙ୍କ ଘର ସର୍ଚ୍ଚ କଲା। ଆଉ ଗୋଟେ ଡାଉଟ୍ ହେଲା ଭଳି ଜିନିଷ ତାଙ୍କୁ ଲାଗିଲା କି ନା ଘରେ ଚୋରି ହେବାର କୌଣସି ସୁରାଗ ମିଳୁଛି, ନା ହିଁ ଘରେ କିଏ କବାଟ ତାଟି ଭାଙ୍ଗିକି ପଶିବାର କୌଣସି ସୁରାଗ ମିଳୁଛି। That's why police ଶବନମକୁ କଷ୍ଟଡିକୁ ନେଇକି ପଚରା ପଚରି କଲା, ଯାହା ପରେ ଏମିତି ସବୁ ଜିନିଷ ବାହାରକୁ ଆସିଲା। That's really very very horrifying. Actually Shabnam ଜଣକୁ ଭଲ ପାଉଥିଲା, ଯାହାର ନାଁ ଥିଲା ସଲିମ। ସଲିମ ଥିଲା ଗୋଟେ ରୋଡ଼ ସାଇଡ୍ ଆୱାରା, ଯିଏକି କାମଧନ୍ଦା କିଛି କରେନି, ଖାଲି ବୁଲାବୁଲି କରେ ଆଉ ଏମିତି ଟାଇମ୍ ପାସ୍ କରେ। ତ ଯେତେବେଳେ ଶବନମ ସଲିମ ବିଷୟରେ ଘରେ କହିଲେ, ତ ଶବନମର ଫ୍ୟାମିଲି ପୁରା ମୁହଁରେ ହିଁ ମନା କରିଦେଲେ କି ଏ ବାହାଘର ହେଇପାରିବନି। ଆଉ ସେଦିନ ରାତିରେ ହିଁ ଶବନମ ନିଜ ପୁରା ଫ୍ୟାମିଲିକୁ ଖାଦ୍ୟରେ ନିଦ ଔଷଧ ମିଶାଇ ଦେଇ ଦେଇ ସଲିମକୁ ଫୋନ୍ କଲା, "ତମେ ଖଣ୍ଡା ଧରିକି ଆସ ଆଉ ସମସ୍ତଙ୍କୁ ରାସ୍ତାରୁ ହଟେଇ ଦିଅ।" ଆଉ ଠିକ୍ ସେୟା ହିଁ ହେଲା। ସଲିମ ଖଣ୍ଡା ଧରି ଆସିଲା, ଗୋଟେ ପରେ ଗୋଟେ ଫ୍ୟାମିଲି ମେମ୍ବରକୁ ହାଣି ଚାଲିଲା। ଇଭେନ୍ ସେ 7 ମାସର ଛୁଆକୁ ବି ଛାଡ଼ିଲାନି, ଯିଏକି ନିଦ ଟ୍ୟାବଲେଟ୍ ଖାଇ ବି ନଥିଲା, ଖାଲି କାନ୍ଦୁଥିଲା, ବେଡ଼୍ରେ ଶୋଇଥିଲା।